ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖରେ ଥିବା ଭାରତୀୟ ସେନା ପାଇଁ ଡିଆର୍ଡିଓ ପ୍ରସ୍ତୁତ କଲା ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ, ଉପକରଣ ପ୍ରବଳ ଶୀତର ମୁକାବିଲା କରିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସ୍ୱଚ୍ଛ ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖରେ ପ୍ରବଳ ଶୀତ ମଧ୍ୟରେ ବି ପ୍ରାୟ 50,000 ଭାରତୀୟ ସେନା ଭାରତର ସୀମାର ସୁରକ୍ଷା କରୁଛନ୍ତି। ବରଫ ମଧ୍ୟରେ ବି ରହି ସେମାନେ ଚୀନ ସେନାର ସାମ୍ନା କରୁଛନ୍ତି। ଭାରତୀୟ ସୈନିକ ଯେପରି ପ୍ରବଳ ଶୀତ ମଧ୍ୟରେ ସୁରକ୍ଷିତ ଭାବେ ରହିପାରିବେ, ସେଥିପାଇଁ ଡିଆର୍ଡିଓ ପକ୍ଷରୁ କେତେକ ସ୍ୱତନ୍ତ୍ର ଧରଣର ଆଶ୍ରୟସ୍ଥଳୀ ଓ ପ୍ରଯୁକ୍ତିର ବ୍ୟବସ୍ଥା କରାଯାଇଛି। ଏଗୁଡ଼ିକ ମଧ୍ୟରେ ରହିଛି ଫିମ୍ତାମ୍ ସ୍ପେସ୍ ହିଟିଂ ଡିଭାଇସ୍, ବରଫ ତରଳିବାରେ ପ୍ରଯୁକ୍ତି ମଡ୍ୟୁଲାର ଆଶ୍ରୟସ୍ଥଳୀ ଇତ୍ୟାଦି। ତେବେ ହିମତାପ ସ୍ପେସ୍ ହିଟିଂ ଡିଭାଇସ୍ ବ୍ୟବହାର ଦ୍ୱାରା କାର୍ବନ ମନୋକ୍ସାଇଡ୍ ବିଷକ୍ରିୟା ଯୋଗୁଁ ଓ ବ୍ଲାକ୍ ବ୍ଲାଷ୍ଟିଂ ଯୋଗୁଁ ଯବାନଙ୍କ ମୃତ୍ୟୁ ହେବ ନାହିଁ। ସେହିପରି ଡିଆର୍ଡିଓ ପକ୍ଷରୁ ଆଲୋକାଲ କ୍ରିମ୍ ପ୍ରସ୍ତୁତ କରାଯାଇଛି, ଏହାର ବ୍ୟବହାର କଲେ ଯବାନମାନଙ୍କୁ ବରଫ ଜନିତ ଆଘାତରୁ ଉପଶମ ମିଳିବ। ବରଫ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସୋଲାର ସ୍ନୋ ମେଲ୍ଟର ଓ ଫ୍ଲେକ୍ସିବଲ ୱାଟର ବଟଲ ବିକଶିତ କରାଯାଇଛି। ଅନ୍ୟପକ୍ଷରେ ଚଳିତ ଶୀତରେ ଯବାନଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଅଧୀନରେ ବିଯୁକ୍ତ 40 ଡିଗ୍ରୀ ତାପମାତ୍ରାରେ ବି ଭାରତୀୟ ସେନା ଲଦାଖରେ ରହିପାରିବେ ଏବଂ ଚୀନ ପକ୍ଷକୁ ସାମ୍ନା କରିପାରିବେ। ସମଗ୍ର ପୂର୍ବ ଲଦାଖରେ ମୁତୟନ ଯବାନମାନଙ୍କ ପାଇଁ ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇଛି। ପ୍ରବଳ ଥଣ୍ଡା ଓ ବରଫ ଝଡ଼ରୁ ଯବାନଙ୍କୁ ସୁରକ୍ଷା ଦେବା ପାଇଁ ଅତ୍ୟାଧୁନିକ ମେଡୁଲାର ସେଲ୍ଟର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ ଜଳ ଗରମ କରାଯିବା ସୁବିଧା, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ଦିଗରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ଫ୍ରଣ୍ଟଲାଇନ୍ରେ ଥିବା ଟିମ୍ ଉଷୁମ ଟେଣ୍ଟରେ ରହିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଦାଖରେ ଥିବା ଭାରତୀୟ ସେନା ପାଇଁ ଡିଆର୍ଡିଓ ପ୍ରସ୍ତୁତ କଲା ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।